ନମସ୍କାର ବନ୍ଧୁଗଣ। ଆଜି ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ କଥା ହେବା, ଯାହା ଆପଣଙ୍କ ମନକୁ ଛୁଇଁପାରେ। ଦୁନିଆରେ ଅନେକ ଦେବାଦେବୀ ଓ ମହାନ ଲୋକ ଅଛନ୍ତି। ତେବେ ସେମାନଙ୍କ ଭିତରେ ଯୀଶୁଙ୍କୁ କାହିଁକି ସମସ୍ତଙ୍କ ଠାରୁ ଅଲଗା ଓ ସର୍ବଶ୍ରେଷ୍ଠ କୁହାଯାଏ? ଆସନ୍ତୁ, ଆଜି ଆମେ ଯୀଶୁଙ୍କର କିଛି ବିଶେଷ ଗୁଣ ବିଷୟରେ ଜାଣିବା, ଯାହା ତାଙ୍କୁ ପ୍ରକୃତରେ ଅନନ୍ୟ କରିଥାଏ। ଯୀଶୁଙ୍କୁ ସବୁଠୁ ଅଲଗା କରୁଥିବା ପ୍ରଥମ କାରଣ ହେଉଛି ଭବିଷ୍ୟବାଣୀର ଚମତ୍କାରୀ ସତ୍ୟତା। ଆଶ୍ଚର୍ଯ୍ୟ ଲାଗିବ ଯେ ତାଙ୍କ ଜନ୍ମର ହଜାର ହଜାର ବର୍ଷ ପୂର୍ବରୁ ତାଙ୍କ ଆଗମନ, ତାଙ୍କ ଜୀବନ, ମୃତ୍ୟୁ ଓ ପୁନରୁତ୍ଥାନ ବିଷୟରେ ସବୁକିଛି ପ୍ରାଚୀନ ଶାସ୍ତ୍ରରେ ଲେଖା ହୋଇଥିଲା। ଆଉ ଯେମିତି ଲେଖା ହୋଇଥିଲା, ଠିକ୍ ସେମିତି ସବୁ କିଛି ହେଲା। ଏମିତି ସଠିକ୍ ଭବିଷ୍ୟବାଣୀ ଅନ୍ୟ କୌଣସି ମହାନ ବ୍ୟକ୍ତି ବା ଦେବତାଙ୍କ ପାଇଁ ନାହିଁ। ଏହା ପ୍ରମାଣ କରେ ଯେ ଯୀଶୁ ସାଧାରଣ ନୁହନ୍ତି, ବରଂ ଦୈବୀ ଶକ୍ତି ସମ୍ପନ୍ନ ଅଟନ୍ତି। ଆଉ ଏକ ଅତୁଳନୀୟ କାରଣ ହେଉଛି ମୃତ୍ୟୁ ଉପରେ ତାଙ୍କର ଅନନ୍ୟ ବିଜୟ। ଦୁନିଆର ସମସ୍ତ ବଡ଼ ବଡ଼ ଗୁରୁ କିମ୍ବା ଦେବତା ଶେଷରେ ମୃତ୍ୟୁର ଶିକାର ହୋଇଛନ୍ତି, କିନ୍ତୁ ଯୀଶୁ ସମସ୍ତଙ୍କ ଠାରୁ ଭିନ୍ନ ଓ ଶକ୍ତିଶାଳୀ। ସେ ମୃତ୍ୟୁବରଣ କଲେ, ତାଙ୍କୁ କବର ଦିଆଗଲା, କିନ୍ତୁ 3 ଦିନ ପରେ ସେ ନିଜ ଶକ୍ତିରେ ଜୀବିତ ହୋଇଉଠିଲେ। ଇତିହାସରେ ଏମିତି ଆଉ କେହି ନାହିଁ ଯେ ମୃତ୍ୟୁକୁ ଜୟ କରି ନିଜେ ପୁନରୁତ୍ଥାନ କରିଛି। ଏହା ହିଁ ତାଙ୍କୁ ପ୍ରକୃତରେ ସର୍ବଶ୍ରେଷ୍ଠ ଓ ଅନନ୍ତକାଳୀନ କରିଥାଏ। ଏହାପରେ ଆସୁଛି ତାଙ୍କର ଅନନ୍ତକାଳୀନ ରାଜତ୍ୱ ଓ ସକ୍ରିୟ ଉପସ୍ଥିତି। ଯୀଶୁଙ୍କ ସିଂହାସନ କେବଳ ଗୋଟିଏ ପୁରୁଣା କଥା ନୁହେଁ, ବରଂ ଆଜି ମଧ୍ୟ ସ୍ୱର୍ଗରେ ଜୀବିତ ଓ ସ୍ଥାପିତ ଅଛି। ସେ କେବଳ ଇତିହାସର ମହାନ ଗୁରୁ ନୁହନ୍ତି, ସେ ଆଜି ବି ଆପଣଙ୍କ ସହିତ କଥା ହୁଅନ୍ତି, ଆପଣଙ୍କ ପ୍ରାର୍ଥନା ଶୁଣନ୍ତି ଏବଂ ଆପଣଙ୍କ ଜୀବନରେ କାମ କରନ୍ତି। ସେ ଜଣେ ଜୀବିତ ପ୍ରଭୁ, ଯାହାଙ୍କ ଶକ୍ତି ଓ ଉପସ୍ଥିତି ଏବେ ବି ଆପଣଙ୍କ ପାଇଁ ବାସ୍ତବ ଅଟେ। ଯୀଶୁଙ୍କ ଶିକ୍ଷା ବି ବହୁତ ଖାସ୍ ଓ ହୃଦୟକୁ ଛୁଇଁଲା ଭଳି। ସେ ଏକମାତ୍ର ପ୍ରଭୁ ଯିଏ କେବଳ ବାହାରୁ ଉପଦେଶ ଦିଅନ୍ତି ନାହିଁ, ବରଂ ନିଜ ଲୋକଙ୍କୁ ଭିତରୁ ପରିବର୍ତ୍ତନ କରିବାକୁ, ପବିତ୍ର, କ୍ଷମାଶୀଳ ଓ ପ୍ରେମୀ ହେବାକୁ ଚାହାନ୍ତି ଏବଂ ସେଥିପାଇଁ ଶକ୍ତି ବି ଦିଅନ୍ତି। ତାଙ୍କ ଶିକ୍ଷା କେବଳ ନିୟମ ନୁହେଁ, ବରଂ ଆମ ଭିତରେ ବଡ଼ ପରିବର୍ତ୍ତନ ଆଣେ, ଯାହା ଆମ ଜୀବନକୁ ପ୍ରକୃତ ଶାନ୍ତି ଓ ଅସୀମ ଆନନ୍ଦରେ ଭରିଦିଏ। ଆଉ ସବୁଠାରୁ ବଡ଼ ଓ ସୁନ୍ଦର କଥା ହେଉଛି ଯୀଶୁଙ୍କ ଅସୀମ ପ୍ରେମ। ସେ ସବୁ ଭାଷାର, ସବୁ ଦେଶର ଓ ପ୍ରତ୍ୟେକ ପ୍ରକାରର ଲୋକଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ପ୍ରେମ କାହା ପାଇଁ ସୀମିତ ନୁହେଁ, ଏହା ସମସ୍ତଙ୍କ ପାଇଁ ଖୋଲା ଅଛି। ବିଶ୍ୱାସ କରନ୍ତୁ, ସେ ଆପଣଙ୍କୁ ବ୍ୟକ୍ତିଗତ ଭାବେ ଭଲ ପାଆନ୍ତି ଏବଂ ଆପଣଙ୍କ ଜୀବନରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଏସବୁ ଅନନ୍ୟ କାରଣରୁ ଯୀଶୁ କେବଳ ମହାନ ନୁହନ୍ତି, ସେ ସର୍ବଶ୍ରେଷ୍ଠ ଅଟନ୍ତି। ସେ ପ୍ରକୃତରେ ଆପଣଙ୍କ ପାଇଁ ବହୁତ ଖାସ୍ ଅଟନ୍ତି। ଏହି ଗଭୀର ସତ୍ୟକୁ ଗ୍ରହଣ କରି ଆପଣଙ୍କ ଜୀବନରେ ଶାନ୍ତି, ଖୁସି ଓ ନୂଆ ଉଦ୍ଦେଶ୍ୟ ଖୋଜନ୍ତୁ। ଏହି ସତ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ନିଜ ହୃଦୟରୁ ଲେଖନ୍ତୁ, "ଯୀଶୁ, ତୁମେ ମୋ ପାଇଁ ଖାସ୍ ଅଟ।"